ସାହାଯ୍ୟ ଅପେକ୍ଷାରେ ଅସହାୟ ଧ୍ରୁବ। କିଡନୀ ରୋଗରେ ପୀଡ଼ିତ ଧ୍ରୁବଚରଣ ମଲ୍ଲିକ ବଞ୍ଚିବାର ଅଦମ୍ୟ ଇଚ୍ଛା, ହେଲେ ସମ୍ବଳ ଅଭାବରୁ ହୋଇପାରୁନି ଚିକିତ୍ସା। ସାହାଯ୍ୟ ଓ ସହଯୋଗ ଅପେକ୍ଷାରେ ବିଛଣାରେ ପଡ଼ି ରହିଥିବା ଜଣେ ଅସହାୟ ରୋଗୀଟିଏ ଚାତକ ପରି ଅନାଇ ରହିଛି ସାହାଯ୍ୟ ଓ ସହଯୋଗକୁ। ଆମେ କହୁଛୁ ଏକ କିଡନୀ ରୋଗୀଙ୍କ କଥା। ବଞ୍ଚିବାର ଅଦମ୍ୟ ଇଚ୍ଛା, ହେଲେ ସମ୍ବଳ ଅଭାବରୁ ଚିକିତ୍ସା ହୋଇପାରୁନାହିଁ। ଯାହା କିଛି ସମ୍ବଳ ଥିଲା ବର୍ଷେ ଧରି ଚିକିତ୍ସା ହେବା ପରେ ସେତକ ସରିଗଲା। ପାଖ ପଡ଼ୋଶୀ ନିଜର ସାମର୍ଥ୍ୟ ମୁତାବକ ସାହାଯ୍ୟ ସହଯୋଗ ପରେ ପ୍ରଶାସନ ଓ ସହୃଦୟ ବ୍ୟକ୍ତିଙ୍କ ସହଯୋଗକୁ ଏବେ ଅପେକ୍ଷା। ଫାର୍ଷ୍ଟ ବ୍ଲଡ଼ ପରିସ୍ରା ହେଲା, ଜ୍ୱର ହେଲା, ତାପରେ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ସେମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲି ପଇସା ଅଭାବରୁ। ସେମାନେ କହିଲେ ଯେ କିଡ଼ନୀ ଇନଫେକ୍ସନ୍ ହେଇଯାଇଛି, ତେଣୁ ଆଜିକି 4 ମାସ ହେଲା ମୁଁ ଜାଣିଲି ଯେ କିଡ଼ନୀ ଇନଫେକ୍ସନ୍ ହେଇଯାଏ ବୋଲି। ଆଜ୍ଞା, ଧାର ଉଧାର କରିକି ଘର ଛେଳି ଗୋରୁ ଭଲ ମନ୍ଦ ଥିଲା ବିକି ଭାଙ୍ଗିକି ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖାଉଥିଲି। ଅସୁବିଧା ହେଲା ଠାରୁ ବର୍ତ୍ତମାନ ପ୍ରାଇଭେଟରେ ଦେଖେଇକି ମେଡ଼ିସିନ୍ ଖାଉଛି। ଆଉ ମୋ ସ୍ତ୍ରୀ ଅଛି, 2 ଝିଅ, ଜଣେ BA ଆଡ଼ମିସନ୍ କରିଥିଲା। ମୋ ଦେହ ଖରାପ ଯୋଗୁଁ ମୁଁ ମେଡ଼ିକାଲ ଆଡ଼ମିସନ୍ ହୋଇଗଲି, ପଇସା ପତ୍ର ପାଇଲିନି, ସିଏ ଆଉ ପାଠ ପଢ଼ି ପାଇଲା ନାହିଁ। ବର୍ତ୍ତମାନ ସାନ ଝିଅ ମାଟ୍ରିକ ପରୀକ୍ଷା ଦେବ। ଅନୁରୋଧ କରୁଛି ଯଦି କିଛି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ମୁଁ ଆଉ ଟିକିଏ ଭଲ ଉନ୍ନତ ଭାବରେ ଚିକିତ୍ସା ହୋଇପାରନ୍ତି କି ଭଲ ହୋଇପାରନ୍ତି। ମୁଁ ଟିକିଏ ସୁସ୍ଥ ରହିଲେ, ମୋର 2 ଝିଅ ଅଛନ୍ତି, ସେମାନେ ଭଲ ଉନ୍ନତମାନ ଟିକିଏ ପାଠପଢ଼ା ପଢ଼ି କରିପାରନ୍ତି ବୋଲିକି ଅନୁମାନ କରୁଛି। ଆଉ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବେଲରା ଗ୍ରାମରେ। ଏକ ନୂଆଣିଆ ଚାଳ ଛପର ଘର ଭିତରେ କାଟୁଛି କିଡନୀ ରୋଗୀ ଧ୍ରୁବଚରଣ ମଲ୍ଲିକଙ୍କ ଜୀବନ। 4 ପ୍ରାଣୀକୁ ନେଇ ସଂସାର, ହେଲେ ଧ୍ରୁବଚରଣ ମଲ୍ଲିକ କିଡନୀ ରୋଗ ପରେ 4 ପ୍ରାଣୀଙ୍କ ଜୀବନ ଏବେ ଦୁର୍ବିଷହ ହୋଇପଡ଼ିଛି। ସ୍ୱାମୀ, ସ୍ତ୍ରୀ ଓ 2 ବଢ଼ିଲା ଝିଅକୁ ନେଇ ସଂସାର। ପଇସା ଅଭାବରୁ ପାଠ ପଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲା 2 ଜଣ। ସ୍ତ୍ରୀ ଧରିତ୍ରୀ ମଲ୍ଲିକ ପରର କାମ କରି ପେଟ ପୋଷିଥାନ୍ତି। ଏକାବେଳକେ ଏତେ ଟଙ୍କା କେଉଁଠାରୁ ଆଣିବେ ସ୍ୱାମୀର ଚିକିତ୍ସା କରିବା ପାଇଁ? ସ୍ୱାମୀର ତ କିଡ଼ନୀ ନଷ୍ଟ ହୋଇଯାଇଛି, 4 ମାସରେ ମେଡ଼ିକାଲ ପଠାଇଲେ, ଏବେ ଆଇଛନ୍ତି ଘରକୁ। ବନ୍ଧୁବାନ୍ଧବ ସବୁ ସାହାଯ୍ୟ କରୁଛନ୍ତି, ଛେଳି ଗୋରୁ ଯାହା ଥିଲା ସବୁ ବିକ୍ରି ଚିକ୍ରି କରି ସେ ପଇସା ଖର୍ଚ୍ଚ କରୁଛୁ। ଦୁଇ ଝିଅ, ତାଙ୍କୁ ବି ପାଠ ପାଠ ପଢ଼େଇ ପାରୁନୁ ଆମେ, ଆଡ଼େ ଆଡ଼େ ଛେଳି ଗୋରୁ ବିକି ପୋପା ପିଛା ଖର୍ଚ୍ଚ ସ୍ୱାମୀ ପିଛା। ଆଉ ଅନୁରୋଧ କରୁଛି କେମିତି ଛୁଆ ପାଠ ପଢ଼ିବେ, ଆମ ସ୍ୱାମୀ କେମିତି ଘରର ମେଡ଼ିକାଲରେ କେଉଁଠି ଭଲ ହେବେ। ଧ୍ରୁବଚରଣ ମଲ୍ଲିକ ଦୀର୍ଘ ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ। ରୋଗରେ ପୀଡ଼ିତ ହେବା ପରେ ଏବେ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଘରେ ବିଛଣାରେ ପଡ଼ି ରହିଛନ୍ତି। ସ୍ତ୍ରୀ ଓ ପିଲାଛୁଆ ଲାଗି ପଡ଼ିଛନ୍ତି ଧ୍ରୁବଙ୍କ ସେବାରେ। ଏ ମେଡ଼ିକାଲରୁ ସେ ମେଡ଼ିକାଲ ଦୌଡ଼ି ଦୌଡ଼ି ସମସ୍ତ ସମ୍ବଳ ଶେଷ ହେବା ପରେ ଏବେ ସେ ନିରାଶାରେ ପଡ଼ି ରହିଛନ୍ତି। ବାପାଙ୍କର କିଡନୀ ଇନଫେକ୍ସନ୍ ହେଇଛି। ସ୍ୱାମୀର ଏଭଳି ଅବସ୍ଥାରେ ଚିକିତ୍ସା ପାଇଁ ଟଙ୍କା ଯୋଗାଇ ପାରୁନି ପତ୍ନୀ ଧରିତ୍ରୀ ମଲ୍ଲିକ। ପିଲାମାନଙ୍କର ପାଠପଢ଼ାରେ ଏକ ପ୍ରକାର ଡୋରି ବାନ୍ଧିବାକୁ ପଡ଼ିପାରେ। ଏପଟେ ଧ୍ରୁବଚରଣକୁ ବହୁ ସାହାଯ୍ୟ ସହଯୋଗ କରିବା ପରେ ବି ଠିକ୍ ହୋଇପାରିଲା ନାହିଁ ଶରୀର। ଏବେ ସାହାଯ୍ୟ ପାଇଁ ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କୁ ଅନୁରୋଧ କରୁଛନ୍ତି ପାଖ ପଡ଼ିଶୀ। ଦେହ ଅସୁସ୍ଥ ହେଇଥିଲା, ତାଙ୍କୁ ସେବା ଧର୍ମ କରି ଭଲ ହେଇଯାଇଥିଲା। ତାପରେ କ'ଣ ହେଲା ବାପା, କ'ଣ ହେଲା, ତା'ର କିଡ଼ନୀ ଖରାପ ହେଇକିରି ପରିସ୍ରାରେ ବ୍ଲଡ଼ ପଡ଼ିଲା। ତାପରେ ଗଲେ କ'ଣ ବ୍ଲଡ଼ କ'ଣ ଅଲ୍ଟ୍ରାସାଉଣ୍ଡ କଲେ, ଆଉ ତାପରେ ଇଣ୍ଡୋସ୍କୋପି କଲେ। ଯାଉଛନ୍ତି ଯିଏ ପଇସା ପତ୍ର ତାଙ୍କୁ ଦେଉଛି, ଗରିବ ଲୋକ ସେ, ତାଙ୍କର ବିଲବାଟ ନାହିଁ, ସେ ଭାଗ ବକରା କରି ଚଳନ୍ତି। ଆଉ 2ଟା ଝିଅ ତାଙ୍କର, ଆଉ ତାଙ୍କ ସ୍ତ୍ରୀ, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ସେ କେମିତି ଚଳିବେ? ଆପଣମାନେ ସେ କଥା ବିଚାର କରିବେ ନା? ଆଉ କରିବା ଉଚିତ ନା? ଆଉ ଅନୁରୋଧ କରୁଛି ତାଙ୍କୁ ଦେହ ଅସୁସ୍ଥ ପାଇଁକା ତାଙ୍କୁ କିଛି ପଇସା ପତ୍ର ଦିଆଯାଉ। ସାହାଯ୍ୟ ପାଇଁ ଠିକଣା: ଧ୍ରୁବଚରଣ ମଲ୍ଲିକ, ସାଲେପୁର ବେଲରା କଟକ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, କିଶନନଗର ଡିଷ୍ଟ୍ରିକ୍ଟ କଟକ, ପିନ୍କୋଡ଼ 754131, ଆକାଉଣ୍ଟ ନମ୍ବର 2317001700313848, IFSC କୋଡ଼ PUNB 02317700।
ସରକାରଙ୍କ ସାହାଯ୍ୟ ସହଯୋଗ ଧ୍ରୁବଚରଣଙ୍କ ପାଖରେ ଏଯାଏ ପହଞ୍ଚି ପାରିଲା ନାହିଁ। ଏବେ ଅପେକ୍ଷା କେବେ ମିଳୁଛି ପ୍ରଶାସନିକ ସାହାଯ୍ୟ ଓ ସହଯୋଗ। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।